ମୁଁ ସୌଭାଗ୍ୟ ଆପଣଙ୍କୁ ନେଇଯାଉଛି ଏକ ନୂଆ କାହାଣୀକୁ। କାହାଣୀର ଫଳକ ପ୍ରେମ ଏବଂ ଭଲ ପାଇବା ଦୁଇଟି ଅଲଗା ଶବ୍ଦ କାହିଁକି? ଏହି ଦୁଇଟି ଶବ୍ଦରେ ବଡ଼ କିଏ? କାହାଣୀର ଫଳକ ଦେଖି ଆପଣ ବିଷୟବସ୍ତୁ ଠିକ୍ ଅନୁମାନ କରିପାରୁଥିବେ ବୋଲି ମୋର ଆଶା। ବହୁଥର ଅଧା ଲେଖି ଚିରି ସାରିଛି ଏହି କାହାଣୀଟିକୁ, କିନ୍ତୁ କେବେ ପୂରା କରିପାରିନି। କାରଣ ପ୍ରିୟା ବଦନାମ ହେଇଯିବନି ତ? ମୋ ପ୍ରିୟା ନୁହେଁ ଏହି ପ୍ରେମିକା ସମାନ। ଖାସ୍ ତୁମ ପାଇଁ ବହୁ ରାତ୍ରି ଅନିଦ୍ରା ରହି କାହାଣୀଟିକୁ ପୂରା କରିଛି। ତୁମ ଭଲ ପାଇବା ପାଇଁ ଏତିକି ତ ବଳିଦାନ ମୁଁ ନିଶ୍ଚୟ ଦେଇପାରିବି। ପୁଣି ଥରେ ତୁମ ଭଲ ପାଇବାକୁ ପ୍ରଣାମ କରୁଛି ମୁଁ ସୌଭାଗ୍ୟ। କାହାଣୀ ପୂର୍ବରୁ ମୋର କିଛି ପ୍ରଶ୍ନ ତୁମକୁ। ପ୍ରଥମ ପ୍ରଶ୍ନ, ଗୋଟିଏ ସମ୍ପର୍କକୁ ନାମକରଣ କରିବାକୁ ଯାଇ ଦୁଇଟି ଶବ୍ଦର ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ଦ୍ୱିତୀୟ ପ୍ରଶ୍ନ, ତୁମେ ପ୍ରେମିକଟିଏ ହେବା ପାଇଁ ପସନ୍ଦ କର ନା ଭଲ ପାଇବାକୁ ନେଇ ଭଲ ମଣିଷଟିଏ ହେବା ପାଇଁ ପସନ୍ଦ କର? ଆଉ ତୁମ ଉତ୍ତର ଯଦି ରୁହେ ମୋର ଦୁଇଟି ଯାକ ପସନ୍ଦ, ତେବେ ମୋ ମତରେ ଆପଣ ଭୁଲ ରାସ୍ତା ଚୟନ କରିଛନ୍ତି। ମୋର କହିବାର କାରଣ ତୁମେ ଠିକ୍ ଅନୁଭବ କରିପାରିବ କାହାଣୀଟିର ଦୁଇଟି ଯାକ ଭାଗକୁ ସମ୍ପୂର୍ଣ୍ଣ ଭାବେ ଶୁଣିସାରିବା ପରେ। କାହାଣୀର ପ୍ରଥମ ଭାଗରେ ପ୍ରେମକୁ ନେବା, ଦ୍ୱିତୀୟ ଭାଗକୁ ଭଲ ପାଇବାର। ଉଦାହରଣ ଦେବାକୁ ଯାଇ ଗୋଟିଏ ପୁଅର ପ୍ରେମ କାହାଣୀଟି କହୁଛି। ପୁଅଟିର ନାମ ଥିଲା ଡେଭିଡ୍। ଉତ୍ତମ ପାଠ ପଢ଼େ, ସେଥିପାଇଁ ଘରେ ତାକୁ ସହରରେ ଘରୋଇ ସ୍କୁଲରେ ନାମ ଲେଖାଇଥିଲେ। ଖୁବ୍ ସୁନ୍ଦର ଚାଲିଥିଲା ତା'ର ପାଠପଢ଼ା, ସାଙ୍ଗକୁ ତା'ର ଚଗଲାମି ବି କିଛି କମ୍ ନଥିଲା। ଭଲ ପାଠ ପଢ଼େ ବୋଲି ଘରେ ବି କେବେ ତାକୁ ତା ଚଗଲାମି ପାଇଁ ଆକଟ କରିନଥିଲେ। ତାଙ୍କ ଗାଁରେ ସେ ପ୍ରଥମ ଥିଲା ଯେ କି ସହରକୁ ଘରୋଇ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଏ। ଡେଭିଡ୍ର ଗାଁ ଛକକୁ ସବୁଦିନ ସ୍କୁଲ ବସ୍ ଆସେ। ସେଥିରେ ଡେଭିଡ୍ ସ୍କୁଲକୁ ଯାଏ। ସେହି ଛକରେ ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ଥାଏ। ସେହି ସ୍କୁଲରେ ପଢ଼ୁଥିବା ତା ବୟସର ପିଲାମାନେ ତାକୁ ଦେଖି ଈର୍ଷା କରନ୍ତି। ଯେତେବେଳେ ଡେଭିଡ୍ ଜୋତା ମୋଜା, ଆଇରନ୍ ମରା ଡ୍ରେସ୍, ବେକରେ ପାଣି ବୋତଲ, କାନ୍ଧରେ କିଣା ବ୍ୟାଗ୍ ନେଇ ସ୍କୁଲ ବାହାରେ, ସେତେବେଳେ ତା ଗାଁର ତା ବୟସର ପିଲାମାନେ ସିମେଣ୍ଟ ଅଖାରେ ତିଆରି ବ୍ୟାଗ୍ ଏବଂ ମଇଳା ଡ୍ରେସ୍ ପିନ୍ଧି ସ୍କୁଲକୁ ଯାଆନ୍ତି। ଦିନେ ଡେଭିଡ୍ ସ୍କୁଲ ଛକରେ ତା ବସ୍କୁ ଅପେକ୍ଷା କରି ଠିଆ ହୋଇଛି। କୌଣସି କାରଣରୁ ବସ୍ଟି ସେଦିନ ଆସିନଥିଲା। ସେ ଅନ୍ୟ ପିଲାଙ୍କ ପରି ଖୁସି ହେବା ପରିବର୍ତ୍ତେ ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ତା କାନ୍ଦ ଦେଖି ଗାଁ ସ୍କୁଲର ପିଲା ତାକୁ ଅଟ୍ଟହାସ୍ୟ କରିଥିଲେ। ସେହି ସ୍କୁଲରେ ଗୋଟିଏ ଝିଅ ତା ପାଖକୁ ଆସି କହିଲା, ଆମେ ସ୍କୁଲ ବନ୍ଦ କରିବା ପାଇଁ ବାହାନା ଖୋଜୁଛୁ, ଆଉ ତୁମେ କାନ୍ଦୁଛ? ଡେଭିଡ୍ ଉତ୍ତର ରଖି କହିଲା, ମୋର ଜଣେ ଗୁରୁଜୀ ସ୍କୁଲ ଛାଡ଼ି ପଳାଉଛନ୍ତି। ସେଥିପାଇଁ ଆଜି ସ୍କୁଲରେ ଗୋଟେ ସଭା ହେବାର ଥିଲା। ମୁଁ ସେଥିପାଇଁ ମୋ ପ୍ରିୟ ଗୁରୁଜୀଙ୍କ ପାଇଁ ଏକ କବିତା ଲେଖିଥିଲି। ମୋତେ ଏବେ ଲାଗୁଛି ମୋ ଗୁରୁଜୀ ମୋ କବିତା ଆଉ କେବେ ବି ଶୁଣିପାରିବେନି। ସେତିକି ସମୟରେ ଏକ ଶବ୍ଦ ଶୁଭିଲା। ସେହି ଶବ୍ଦଟି ଶୁଣି ଡେଭିଡ୍ର ଆଖିର ଲୁହ ଓଠର ହସରେ ରୂପାନ୍ତରିତ ହୋଇଯାଇଥିଲା। ଶବ୍ଦଟି ତା ସ୍କୁଲ ବସ୍ର ହର୍ଣ୍ଣ ଥିଲା। ଶବ୍ଦ ଶୁଣି ଡେଭିଡ୍ ଲୁହ ପୋଛି ଦେଇ ଦୌଡ଼ି ଯାଇ ସ୍କୁଲ ବସ୍ରେ ଚଢ଼ିଗଲା। ବସ୍ଟି ଛାଡ଼ିବା ବେଳକୁ ଡେଭିଡ୍ ଦେଖିବାକୁ ପାଇଲା ତା ପାଇଁ କିଏ ଜଣେ ପଛରୁ ହାତ ହଲଉଛି। କିଏ ସେ ବୋଲି ଦେଖିବା ପାଇଁ ଡେଭିଡ୍ ଯେତେବେଳେ ଝରକା ପାଖରେ ମୁଣ୍ଡ ଗଳେଇଛି, ଦେଖିଲା ଆଉ କେହି ନୁହେଁ। ଯେଉଁ ଝିଅଟି ତା ଆଖି ଲୁହକୁ ସହି ନ ପାରି ତା ପାଖକୁ ତା ଲୁହକୁ ପୋଛି ଦେବା ପାଇଁ ଆସିଥିଲା, ସେ ହିଁ ତାକୁ ବିଦାୟ ସମ୍ବର୍ଦ୍ଧନା ଦେଉଛି। ସେହି ମୁହୂର୍ତ୍ତ ଡେଭିଡ୍ ଜୀବନର ଏକ ଅଭୁଲା ସ୍ମୃତି ପାଲଟି ଯାଇଛି। ସମୟ ସବୁବେଳେ ସମାନ ନଥାଏ। ଏମିତି ବି ଦିନ ଆସିଲା ଡେଭିଡ୍କୁ ତା ସ୍କୁଲ ଛାଡ଼ିବା ପାଇଁ ପଡ଼ିଲା। ତା ବାବାଙ୍କର ପ୍ରତିକୂଳ ପରିସ୍ଥିତି ଦେଖି ଘରେ ଜିଦ୍ ଧରି ବସିଲା, ମୁଁ ଆଉ ଘରୋଇ ସ୍କୁଲରେ ପାଠ ପଢ଼ିବି। କାରଣ ତା ଛୋଟ ମୁଣ୍ଡରେ ସେ ଭାବିଥିଲା, ମୋ ବାବା ଯେତେବେଳେ ଅସୁବିଧାରେ ଅଛନ୍ତି, ମୁଁ ଘରୋଇ ସ୍କୁଲରେ କେମିତି ପାଠ ପଢ଼ିବି? ମୋ ବାବା ଯେତେ ଅସୁବିଧାରେ ଥିଲେ ମଧ୍ୟ ସେ ମୋତେ କେବେ ବି ଗାଁ ସ୍କୁଲକୁ ଆଣିବେନି। ସେଥିପାଇଁ ଡେଭିଡ୍ ଜିଦ୍ କରି ତା ବାବାଙ୍କୁ କହିଲା, ବାବା ତୁମେ ମୋ ପଢ଼ାକୁ ନେଇ କେବେ ଚିନ୍ତା କରନି। ମୁଁ ଗାଁ ସ୍କୁଲରେ ବି ଭଲ ପଢ଼ିବି। ଘରୋଇ ସ୍କୁଲରେ ଗୁରୁଜୀ ଗୁରୁମା ମୋ ପାଇଁ ପଢ଼ୁନଥିଲେ। ମୁଁ କଥା ଦେଉଛି ବାବା 2 ଗୁଣ ପରିଶ୍ରମ କରିବି। ମୋତେ ତୁମ ଗାଁ ସ୍କୁଲକୁ ନେଇ ଆସ। ଡେଭିଡ୍ର ଜିଦ୍ ଆଗରେ ତା ବାପାଙ୍କୁ ହାର ମାନିବା ପାଇଁ ପଡ଼ିଲା। ପରିଶେଷରେ ଡେଭିଡ୍ ଘରୋଇ ସ୍କୁଲ ଛାଡ଼ି ଗାଁ ସ୍କୁଲରେ ନାମ ଲେଖାଇଲା। ସେତେବେଳକୁ ଡେଭିଡ୍ର ବୟସ 8 ବର୍ଷ, ତୃତୀୟ ଶ୍ରେଣୀରେ ପାଠ ପଢ଼େ। ବାବାଙ୍କୁ ସିନା ସହଯୋଗ କରିବା ପାଇଁ
ସେ ସ୍କୁଲ ଛାଡ଼ିବା ପାଇଁ ଜିଦ୍ ଧରିଥିଲା, ତା ପଛରେ ଦୁଃଖକୁ ସେ କେବେ ବି ଅନୁଭବ କରିନଥିଲା। ଯେଉଁଦିନ ତାର ଘରୋଇ ସ୍କୁଲରେ ଶେଷ ଦିନ ଥିଲା, ସେହିଦିନ ସେ ପ୍ରଥମ କରି ବିରହର ସ୍ୱାଦ ଚାଖିଥିଲା। ଘରୋଇ ସ୍କୁଲରେ ପଢ଼ୁଥିବା ତା ଘନିଷ୍ଠ ବନ୍ଧୁମାନଙ୍କୁ ଛାଡ଼ି ସେ କେମିତି ବଞ୍ଚିବ? ଗୋଟିଏ ସ୍କୁଲ ଛାଡ଼ି ଅନ୍ୟ ସ୍କୁଲ ଯିବା ଏତେଟା ସହଜ ନଥିଲା। ସେଦିନ ସ୍କୁଲରେ ବସି ଭାବୁଥାଏ, ଗାଁ ସ୍କୁଲରେ ମୋର ତ କେହି ସାଙ୍ଗ ନାହାନ୍ତି, ମୁଁ ଖେଳିବି କାହା ସହ? ମୁଁ ଗଣ୍ଡଗୋଳ କଲେ ମୋ ପଛରେ ଠିଆ ହେବ କିଏ? ମୁଁ ଅଲଗା ସ୍କୁଲରୁ ଆସିଛି ବୋଲି ଭାବି ମୋତେ ଅଲଗା କରିଦେବେନି ତ? ଏତିକି ଭାବୁ ଭାବୁ ଡେଭିଡ୍ ଆଖିରେ ଦୁଇଧାର ଲୁହ ଆସିଯାଇଥିଲା। ସମସ୍ତ ପୁରୁଣା ସାଙ୍ଗକୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ସେଦିନ ତାର ପ୍ରିୟ ଗୁରୁଜୀ ଗୁରୁମାମାନେ ତାକୁ ବୁଝେଇ ଦେଇଥିଲେ, ମିଛ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ତୁ ମନ ଦୁଃଖ କରନା, ଆମେ ସମସ୍ତେ ମିଶି ସ୍କୁଲ ବସରେ ପ୍ରତି ରବିବାରେ ତୋତେ ତୁମ ଘରକୁ ଦେଖା କରିବା ପାଇଁ ଆସିବୁ। ଏତିକି ଶୁଣି ଡେଭିଡ୍ର କାନ୍ଦ ବନ୍ଦ ହୋଇଥିଲା। ନିଜକୁ ନିଜେ ବୁଝେଇ ଦେଇଥିଲା। ତା ପରଦିନ ସରକାରୀ ସ୍କୁଲରେ ପ୍ରଥମ ଦିନ। ବୋଉ ତାର ସବୁଦିନ ପରି ସେଦିନ ବି ରଜା ପରି ସଜେଇ ସ୍କୁଲକୁ ପଠାଇଥିଲେ। ଡେଭିଡ୍ର ବାପା ରଜା ନୁହେଁ ସତ, କିନ୍ତୁ ଡେଭିଡ୍କୁ କୌଣସି ରାଜକୁମାରଠୁ କମ୍ କରିନଥିଲେ। ଡେଭିଡ୍ର ବଡ଼ ବାପା ପୁଅ ଭାଇ ଛୋଟୁ ସହ ସେ ପ୍ରଥମ କରି ସ୍କୁଲ ଯାଇଥିଲା। ସେ ତାର ଏକମାତ୍ର ସାଙ୍ଗ ଥିଲା, ଯାହାକୁ କି ସେ ଭଲସେ ଚିହ୍ନିଥିଲା। ସେ ବି ତାର ସହପାଠୀ ଥିଲା। ଦୁଇଜଣ ଯାକ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ସେଥିପାଇଁ ଡେଭିଡ୍କୁ ଟିକେ ସାହସ ମିଳିଥିଲା। ଡେଭିଡ୍କୁ ସ୍କୁଲରେ ଦେଖି ସମସ୍ତ ମ୍ୟାଡାମ ଏବଂ ସାର୍ ତାକୁ ସ୍ନେହରେ ପାଛୋଟି ନେଇଥିଲେ। ଡେଭିଡ୍ କେବେ ବି ଏମିତି ଆଶା କରିନଥିଲା। ମ୍ୟାଡାମ ଏବଂ ସାର୍ ତାକୁ ନେଇ ସମସ୍ତ ଶ୍ରେଣୀରେ ପରିଚୟ କରାଇଥିଲେ ଏବଂ ତା ନିଜ ଶ୍ରେଣୀରେ ମଧ୍ୟ ପରିଚୟ କରାଇଥିଲେ। ସେଦିନ ସେ ସ୍କୁଲର ମୁଖ୍ୟ ଆକର୍ଷଣ ପାଲଟି ଯାଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କ ତୁଣ୍ଡରେ କେବଳ ଗୋଟିଏ ନାମ, ସେ ହେଉଛି ଡେଭିଡ୍। ପରିଶେଷରେ ଡେଭିଡ୍ ନିଜ ଶ୍ରେଣୀକୁ ଫେରିଲା। ଶ୍ରେଣୀରେ ସତେ ଯେମିତି ତାର 7 ଜନ୍ମର ସାଥୀ ଅପେକ୍ଷା କରି ବସିଥିଲା। ଏତିକି ଭିତରେ ଡେଭିଡ୍ ସ୍କୁଲରେ ହିରୋ ପାଲଟି ସାରିଲାଣି। ଶ୍ରେଣୀରେ ପ୍ରବେଶ କରୁ କରୁ ତା ନିଜ ଗାଁର 7 ଜଣ ସହପାଠୀ ବନ୍ଧୁତ୍ୱର ହାତ ନେଇ ତା ପାଖକୁ ଦୌଡ଼ି ଆସିଥିଲେ। ସେଥିରୁ 4 ଜଣ ଝିଅ, 3 ଜଣ ପୁଅ ଥିଲେ। ତାର ପ୍ରଥମ ଡରଟି ମରିଯାଇଥିଲା। ପ୍ରଥମ ଦିନରେ ତାକୁ ଏତେ ସାଙ୍ଗ ମିଳିଯିବେ ସେ କେବେ ବି ଆଶା କରିନଥିଲା। ହଠାତ୍ ତା ଆଖିକୁ ପଡ଼ିଥିଲା ଭୁଲି ଯାଇଥିବା ସେଇ ଆତ୍ମୀୟ ଚେହେରାଟି। ତାକୁ ଦେଖି ଡେଭିଡ୍କୁ ଲାଗିଲା ସତେ ଯେମିତି ତା ବିରହର ସମସ୍ତ ପୀଡ଼ା ଲାଘବ ହୋଇଯାଇଛି। ତା ମନର ପ୍ରଫୁଲ୍ଲତା ତା ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥାଏ। ପ୍ରେମର ସଂଜ୍ଞା ବୁଝିନଥିବା ଡେଭିଡ୍ କେତେବେଳେ ଯେ ସେ ଝିଅର ପ୍ରେମରେ ପଡ଼ିଯାଇଥିଲା ନିଜେ ବି ଜାଣିପାରିନଥିଲା। ଝିଅଟି ବି ଡେଭିଡ୍କୁ ସହପାଠୀ ହିସାବରେ ପାଇ କିଛି କମ୍ ଖୁସି ନଥିଲା। ପ୍ରଥମ ଥର ଡେଭିଡ୍ କାହାକୁ ଦେଖି ଲାଜ କରିଥିଲା। ସେହି ମୁହୂର୍ତ୍ତ ପାଇଁ ଡେଭିଡ୍ ଲେଖିଥିଲା କବିତା, ପରି ନୁହେଁ ତୁ ନା କମ୍ ତୁ କୋଉ ପୂର୍ଣ୍ଣିମା ରାତିର ଜହ୍ନଠୁ, ଚେହେରା କୋମଳ ମନରୁ ନିରୀହ, ବଗିଚାରେ ସଜଫୁଟା ଗୋଲାପ କଢ଼ିଟେ ତୁ, ଚାଲି ତୋର ରାଣୀ ମୟୂର ପରିକା, କେମିତି କହ ପ୍ରଥମ ଦେଖାରେ ସାଜିଲୁ ପ୍ରେମିକା। ଡେଭିଡ୍ ଯାଇ ଶ୍ରେଣୀର ପଛ ଧାଡ଼ିରେ ବସି ଯାଇଥିଲା ତା ବଡ଼ ବାବା ପୁଅ ସହ। ଛୋଟୁର ପାଠପଢ଼ା ନ କହିଲେ ଭଲ, 30 ନମ୍ବର ରୋଲ ନମ୍ବର ଥିଲା। ଡେଭିଡ୍ ଯେହେତୁ ପଛରେ ନାମ ଲେଖାଇଥିଲା, ତା ରୋଲ ନମ୍ବର ଥିଲା 31। ଶ୍ରେଣୀରେ ଡେଭିଡ୍କୁ ସମସ୍ତେ ଏମିତି ଚାହୁଁଥିଲେ ସତେ ଯେମିତି ଚିଡ଼ିଆଘରକୁ ନୂଆ ଜୀବଟିଏ ଆସିଛି। ସମସ୍ତଙ୍କ ଭିତରେ ସେଇ ଝିଅଟି ବି ଥିଲା। ମନରେ ହଜାରେ ପ୍ରଶ୍ନ, ଭଲ ସ୍କୁଲ ଛାଡ଼ି ଇଏ ଆମ ସ୍କୁଲକୁ କ'ଣ ପାଇଁ ଆସିଛି? ଝିଅଟି ଟିକେ ଭଲ ପାଠ ପଢ଼େ, ସେଥିପାଇଁ ତା ମନରେ ଭୟ ଥିଲା ଯେ ଇଏ ଆମ ଶ୍ରେଣୀର ପ୍ରଥମ ହେଇଯିବ। ଏତିକି ଭିତରେ ପ୍ରଧାନ ଶିକ୍ଷକ ଶ୍ରେଣୀରେ ପ୍ରବେଶ କରିଥିଲେ। ଆସୁ ଆସୁ ପ୍ରଶ୍ନ କରିଥିଲେ, କିରେ ଡେଭିଡ୍, ତୁ ପଛରେ କ'ଣ ପାଇଁ ବସିଲୁ? ତୁ ଆଗକୁ ଆସ। ଡେଭିଡ୍ ଉତ୍ତର ରଖିଲା, ମୋତେ ମୋ ହକରେ ସେଠିକି ଆସିବାକୁ ଦିଅନ୍ତୁ। ମାନେ? ମୋ ଧ୍ୟାନ ଆପଣଙ୍କ ଉପରେ ଅଛି ସାର୍। ମୁଁ ଆଗରେ ବସେ କି ପଛରେ, ଫରକ ପଡ଼େନି। ଡେଭିଡ୍ର ଏପରି କଥା ଶୁଣି ସାର୍ କହିଲେ, ଆରେ ୱା, ଏବେ ଶ୍ରେଣୀକୁ ଆସିବା ପାଇଁ ମଜା ଲାଗିବ। ପ୍ରଥମ କ୍ଲାସଟି ମଜାରେ କଟିଗଲା। ତାପରେ କ୍ଲାସଗୁଡ଼ିକ ବି ଏମିତି ଭାବରେ ଖୁସିରେ ଖୁସିରେ କଟିଗଲା। ଡେଭିଡ୍ର ଟିଫିନ୍ ବ୍ରେକ୍ଠୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା ଖେଳ ଛୁଟି। ଘଣ୍ଟି ଶବ୍ଦ ଶୁଣୁ ଶୁଣୁ ଶ୍ରେଣୀଟି କିଛି କ୍ଷଣ ମଧ୍ୟରେ ଖାଲି ହୋଇଯାଇଥିଲା।
କିନ୍ତୁ ପଛରେ ରହିଯାଇଥିଲେ 5 ଜଣ ଝିଅ ଆଉ 2 ଜଣ ପୁଅ। ପୁଅ 2 ଜଣ ହେଲେ ଡେଭିଡ୍ ଆଉ ଛୋଟୁ। ଝିଅ 5 ଜଣରୁ ଜଣେ ଅନାମିକା ଆଉ 4 ଜଣ ତା ଗାଁ ଝିଅ, ପପି, ଅଞ୍ଜୁ, ପ୍ରଭା, ରଶ୍ମି। ଏମାନଙ୍କୁ ଡେଭିଡ୍ କେବଳ ଦେଖିଥିଲା ସ୍କୁଲ ଆସିବା ବାଟରେ ଆଉ ଗାଁରେ, ହେଲେ କେବେ କଥା ହୋଇନି ସେମାନଙ୍କ ସହ। ଶ୍ରେଣୀ ଗୃହଟି କିଛି ସମୟ ପାଇଁ ଗହୀର ମଝିର ଉଦୁଉଦିଆ ଦ୍ୱିପ୍ରହରଠୁ ବି ଅଧିକ ଶାନ୍ତ ପାଲଟି ଯାଇଥିଲା। ନା ପକ୍ଷୀର ଶବ୍ଦ, ନା ଜନଗହଳି। ଲାଗିଲା ନିଜ କାନ ବୋଧେ କାମ କରିବା ବନ୍ଦ କରିଦେଇଛି। ସେହି ସମୟରେ ପ୍ରଥମ ବର୍ଷ ଡବାର ଶବ୍ଦଠୁ ମଧୁର ଅନାମିକାର ଶବ୍ଦ ଶୁଭିଲା। ମୁଁ ଯାଉଛି, ତୁମେ ଆସ, କହି ଶ୍ରେଣୀ ଗୃହରୁ ବାହାରକୁ ଚାଲିଗଲା। ଡେଭିଡ୍କୁ ନୁହେଁ, ତା ସାଙ୍ଗମାନଙ୍କୁ। ଡେଭିଡ୍ ମନ ଟିକେ ହାଲକା ହେଲା। ଏତିକି ଭିତରେ ଛୋଟୁ ଗୋଡ଼ ପାଣି ଫାଟି ସାରିଥାଏ, ସେଥିପାଇଁ ସେ ବି ଚାଲିଗଲା। ଏମାନେ 5 ଜଣ କଥା ହୋଇ ହୋଇ ଘରକୁ ବାହାରିଲେ। ଗାଁ ସ୍କୁଲ ଯେହେତୁ ହାଫ୍ ଛୁଟିରେ ଘରକୁ ଖାଇବାକୁ ଯାଆନ୍ତି। ଘରକୁ ଯିବା ବାଟରେ କିଛି କଥା ହେବା ପରେ ସେମାନେ ଘନିଷ୍ଠ ବନ୍ଧୁ ପାଲଟି ଯାଇଥିଲେ। ସେମାନେ ଡେଭିଡ୍କୁ କହିଥିଲେ, ତୁ ଆମ ଗାଁ ହିରୋଟା, ଆମ ଗାଁ ସ୍କୁଲକୁ ଆସିଲୁ ଭାରି ଭଲ ହେଲା। ସେମାନେ ଥଟ୍ଟା କରି ଡେଭିଡ୍କୁ କହିଲେ, ତୁ ଅନାମିକାକୁ ଦେଖି ଏତେ ଲାଜ କ'ଣ ପାଇଁ କରୁଛୁ? ସେ ଆଜି ଯେତେ ଥର ତତେ ପଛକୁ ବୁଲି ଚାହୁଁଛି, ତୁ ଲାଜରେ ମୁହଁ ପୋତି ଦେଉଛୁ। ଆମକୁ ତ ଦେଖି କାହିଁ ଲାଜ କରୁନୁ? ତା ଉତ୍ତର ଡେଭିଡ୍ ପାଖରେ ବି ନଥିଲା। ପ୍ରଶ୍ନକୁ ଏଡ଼େଇ ଦେଇ କହିଲା, ଚାଲ୍ ବେ, ବେକାର କଥା କହନା। ଖାଇସାରି ସାଙ୍ଗ ହୋଇ ପୁଣି ସ୍କୁଲକୁ ଫେରିଲେ, କିନ୍ତୁ ଶ୍ରେଣୀ ଗୃହଟି ଆଉ ପୂରା ହୋଇପାରିଲାନି। ଅଧା ଖାଇବାକୁ ଯାଇ ଆଉ ଫେରିଲେନି। ଅଧା କଇଁଆ ଗଛ ମୂଳେ, ଅଧା କଇଁଥ ଗଛ ମୂଳେ, ଆଉ ଅଧା ଗୁଞ୍ଜର ଧରିବା ପାଇଁ ଜଙ୍ଗଲକୁ। ଜାମୁକୋଳି ଦିନେ ଡେଭିଡ୍ ବି କିଛି ଦିନ ସେମାନଙ୍କ ସହ ଯାଇଛି। ହେଲେ ବିଚରା ଛୋଟୁ କେବଳ ଡେଭିଡ୍ ପାଇଁ ନିଜ ଗୁଞ୍ଜର ବିଜନେସକୁ ବନ୍ଦ କରି ଶ୍ରେଣୀ ଗୃହକୁ ଫେରିଥିଲା। ଲାଞ୍ଚ ବି ନେଇଥିଲା 10ଟା ଚଟପଟି। ଶ୍ରେଣୀ ଗୃହଟି ଟିକେ ଶାନ୍ତ ପଡ଼ିଲା ପରେ ଛୋଟୁ ଡେଭିଡ୍ କାନରେ କିଛି ଫୁସ୍ଫୁସ୍ କରି କହିଥିଲା। ଏତିକିରେ ଅନାମିକା ଲାଜରେ ମୁହଁ ପୋତି ସାରିଥିଲା। ଅନାମିକା ଡେଭିଡ୍ ଆଖିରୁ ପଢ଼ି ସାରିଥିଲା ଯେ ଛୋଟୁ ତା କଥା ଡେଭିଡ୍ କାନରେ ହିଁ କହୁଛି। ଡେଭିଡ୍ କହିଲା, ଶୁଭିଲାନି, ଆଉ ଥରେ କହିଲୁ। ଡେଭିଡ୍ର ଇଚ୍ଛା ଦେଖି ଛୋଟୁ ପୁଣି 5ଟା ଚଟପଟି ଲାଞ୍ଚ ମାଗିଥିଲା। ହଁ ଦେବି, ତୁ ଜଲ୍ଦି କହ। ପରେ ଛୋଟୁ କାହାଣୀଟିକୁ ବିସ୍ତାରରେ କହିଲା। ମୁଁ ଆଜି ଘରକୁ ଗଲାବେଳେ ଅନାମିକା ପଚାରୁଥିଲା, ତୋର ଡେଭିଡ୍ କ'ଣ ହେବ? ତୁ ତାକୁ କେମିତି ଚିହ୍ନିଲୁ? କେମିତି ପଢ଼ୁଛି ସେ? କାରଣ ଛୋଟୁର ଘର ପାଖରେ ଅନାମିକାର ଘର, ସେଥିପାଇଁ ସେମାନେ ସାଙ୍ଗ ହୋଇ ଯାଆନ୍ତି। ଏତିକି ଶୁଣି ଡେଭିଡ୍ର ଖୁସି କହିଲେ ନ ସରେ। ଡେଭିଡ୍ ମୁହଁରେ ସେଇ ହସକୁ ଦେଖି ଅନାମିକା ଯେତେ ଚାହିଁ ମଧ୍ୟ ଡେଭିଡ୍ ଆଖିରୁ ତା ନିଜ ଆଖି ହଟେଇ ପାରିନଥିଲା। ସେଇ 3 ସେକେଣ୍ଡ ଡେଭିଡ୍ ଆଖିରୁ ନିଦ ହଜେଇ ଦେଇଛି। ଏବେ ବି ଡେଭିଡ୍ ସ୍ୱପ୍ନରେ ଯଦି କେବେ ସେଇ 3 ସେକେଣ୍ଡକୁ ଦେଖେ ତ ଚିଲେଇ ଉଠେ, କହେ, କୋଉ ଅଧିକାରରେ ଆସୁଛୁ ଆଉ କାହିଁକି ଆସୁଛୁ? ଟିକେ ତ ଶାନ୍ତିରେ ଶୋଇବାକୁ ଦେ। ମୋ ସ୍ୱପ୍ନରେ ଆସିବା ପାଇଁ ତତେ ଅଧିକାର ଦେଲା କିଏ? मुझे लगा था तू मेरे जैसा ही एक पागल है, इसीलिए सोचा था तू ही मेरे काबिल है। सोचा था हमारा मंजिल एक है, दोनों एक साथ दौड़ेंगे, तूने तो रेस छोड़ के ही भाग ली। तू निकली बेवफा, तुझे पैसों से ही चाहता। ଡେଭିଡ୍ର 14 ବର୍ଷର ଭଲ ପାଇବାକୁ 14 ମିନିଟ୍ରେ ବର୍ଣ୍ଣନା କରିବା ଅସମ୍ଭବ। ପ୍ରତ୍ୟେକଟି ବର୍ଷ ଗୋଟିଏ ଗୋଟିଏ ଫିଲ୍ମ ଷ୍ଟୋରିଠୁ ବି କମ୍ ନୁହେଁ। ଅନାମିକା ଡେଭିଡ୍କୁ ଛାଡ଼ି ଯିବା ପୂର୍ବରୁ ସେଇ ଶେଷ କଲ୍, ଡେଭିଡ୍ର ମେସେଜ୍ର ଜବାବରେ ଅନାମିକାର ସେଇ ଶେଷ କଲ୍। ଡେଭିଡ୍ର ମେସେଜ୍ ଥିଲା, ଶୁଣୁଛି ବାହା ହେଇଯାଉଛୁ, ହଉ, ପୁଅଟା ଭଲ ଚାକିରି କରିଛି, ଖୁବ୍ ଖୁସିରେ ରହିବୁ। ମନରେ ଏତିକି ଦୁଃଖ ରହିଗଲା, ସମସ୍ତଙ୍କୁ ମୋ ପ୍ରେମ ଦେଖାଗଲା, ତୁ କେମିତି ଅନ୍ଧ ପାଲଟିଗଲୁ? ତୁ ମୋତେ କେବେ ଚିହ୍ନି ପାରିଲୁନି କି ଆଗକୁ କେବେ ବି ଚିହ୍ନି ପାରିବୁନି। ଲଟ୍ସ ଅଫ୍ ଗୁଡ୍ ୱିଶେସ୍ ଟୁ ୟୁ। ଥ୍ୟାଙ୍କ ୟୁ ଫର୍ ଏଭ୍ରିଥିଙ୍ଗ, ବାଏ। ମେସେଜଟି ପାଇବା ସାଙ୍ଗେ ସାଙ୍ଗେ ଅନାମିକାର କଲ୍। ତାର ଡର ଥିଲା ଡେଭିଡ୍ ତା ବାହାଘରରେ ଗଣ୍ଡଗୋଳ କରିବ। ସେ କଲ୍ କରି ପ୍ରଥମେ କହିଥିଲା, ମୁଁ ତୋ ଗୋଡ଼ ଧରୁଛି, ତୁ କିଛି ବି କରନା। ତୁ କ'ଣ ଚାହୁଁଛୁ ଖୋଲିକି କହ। ଡେଭିଡ୍ର ଉତ୍ତର, ତୁ ଯଦି ବୁଝିପାରିଥାନ୍ତୁ ମୋତେ ଆଜି ପଚାରିବାକୁ ପଡ଼ିନଥାନ୍ତା। ତୋ ଯୋଗ୍ୟତା ନାହିଁ ବୁଝିବା ପାଇଁ। ମୋତେ ବୁଝେଇ ମୋର ଟାଇମ୍ ୱେଷ୍ଟ କରିବାର ନାହିଁ। ବାଏ।
ବାଏ ବେବି ଫର୍ ଏଭର୍। ଏତିକିରେ ଡେଭିଡ୍ ତା ନିଜ ପ୍ରିୟ ମୋବାଇଲ ବ୍ଲାକବେରୀ Z3କୁ ଭାଙ୍ଗି ଦେଇଥିଲା ଏବଂ ସମାଜଠାରୁ ସମ୍ପୂର୍ଣ୍ଣ ଦୂରକୁ ଅଜ୍ଞାତବାସରେ ଚାଲି ଯାଇଥିଲା। ଅନାମିକା ଏବେ ହନିମୁନ୍ ଟ୍ରିପ୍ର ଫଟୋ ପୋଷ୍ଟ କରୁଛି। ଅନାମିକା ନାମକ ପ୍ରେମ ଯିବା ପରେ ଡେଭିଡ୍ ଏବେ ଭଲ ପାଇବାକୁ ଆଦରି ନେଇ ପ୍ରକୃତି ପ୍ରେମୀ, ମାନବ ପ୍ରେମୀ, ଦୁଃଖ ପ୍ରେମୀ, ଜୀବେ ଦୟା ଶିଖିଯାଇଛି। ବାକି ଜୀବନଟି ଏମାନଙ୍କ ପାଇଁ କାଟିବ ବୋଲି ଏକ ଅଜଣା ବାଟ ବାଛି ନେଇଛି। ଡେଭିଡ୍ ଯଦି ଅନାମିକାକୁ ପାଇଯାଇଥାନ୍ତା ନିଶ୍ଚୟ ଗୋଟେ ସବ୍ ଇନ୍ସପେକ୍ଟର ହୋଇଥାନ୍ତା, ସେଇଟା ତାର ଦୃଢ଼ ବିଶ୍ୱାସ ଏବଂ ଡେଭିଡ୍ର ସେଇ ଯୋଗ୍ୟତା ଥିଲା ମଧ୍ୟ। ଏଥିରେ ଯଦି ସଫଳ ହୋଇଥାନ୍ତା ସମସ୍ତେ କହିଥାନ୍ତେ ଡେଭିଡ୍ର ସଫଳତା ପଛରେ ଅନାମିକାର ହାତ ଅଛି। ସେଇ ଅନାମିକା ହାତ ଛାଡ଼ିଦେଲା ପରେ ଡେଭିଡ୍ ଜୀବନରେ କିଛି ଗୋଟେ ବଡ଼ କରିବ ବୋଲି ସ୍ୱପ୍ନ ଦେଖିଛି। ଏବେ କୁହ, ଡେଭିଡ୍ ପାଇଁ ଅନାମିକା ଠିକ୍ ନା ଭୁଲ? କମେଣ୍ଟରେ ଉତ୍ତର ଲେଖନ୍ତୁ। ରହିଲି ମୁଁ ଆପଣଙ୍କର ସୌଭାଗ୍ୟ। आजिर कविता। अनजानी राहों पे निकला हूँ, अनजानी राहों पे निकला हूँ, कोई साथी की क्या ज़रूरत, जब जिंदगी भर अकेला चलना है, कोई हम सफ़र की क्या ज़रूरत, तेरी यादों को साथ लेके निकला हूँ, तेरी इजाज़त की क्या ज़रूरत।